ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ନଡ଼ିଆ କୋରାରେ ଗୋଟେ ନୂଆ ରେସିପି ନେଇକି ଆସିଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ନଡ଼ିଆ କୋରାରେ ମୁଁ କିପରି ରେସିପି ବନାଉଛି। ତ ନଡ଼ିଆ କୋରା ରେସିପି ପାଇଁ ମୁଁ କିଛି ନଡ଼ିଆ କୋରା ନେଇଛି, ତା ସହିତ ଚାଉଳ ଚୁନା ଅଳ୍ପ, ବେସନ ଅଳ୍ପ, ଧନିଆ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଦୁଇଟା ଆଳୁ। ଆଳୁ ସିଝେ ମୁଁ ସିଝେଇକି ଅଲରେଡ଼ି ରଖିଦେଇଛି। ଆଉ ପିଆଜର ନାଡ଼ ମଧ୍ୟ ମୁଁ ଟିକେ ଛୋଟ ଛୋଟ ପିସ୍ କରିକି ନେଇଛି। ଏଥିରେ ଆଳୁ ସିଝାଟା ଆଡ଼୍ କରିଲେ କ'ଣ ହେବ ନା, ଆଳୁ ସିଝାଟା ଦ୍ୱାରା ହିଁ ଏଇଟା ଆର ଟେଷ୍ଟଟା ବହୁତ ଭଲ ଆସିବ। ଗୋଟେ ବାଉଲରେ ସବୁ ନଡ଼ିଆ କୋରା ମୁଁ ଯାହା ସବୁ କରିଥିଲି, ସେଗୁଡ଼ାକ ସବୁ ନେଇଯାଉଛି। ସବୁ ଯାକ ଯେତେ ଆପଣମାନେ ଯେତିକି କରିବେ, ସେତିକି ପରିମାଣ ନେବେ। ମୁଁ ଯେହେତୁ ଏତିକି କ୍ୱାଣ୍ଟିଟିର କରୁଛି, ମୁଁ ସେଥିପାଇଁ ସବୁ ଯାକ ନେଇଯାଇଛି। ତାପରେ ସେଥିରେ ମୁଁ ଚାଉଳ ଚୁନା ଆଡ଼୍ କରିବି। ଆପଣ ନଡ଼ିଆ କୋରାକୁ ଦେଖିକି ହିଁ ଚାଉଳ ଚୁନା ଆଡ଼୍ କରିବେ। ତାପରେ ମୁଁ କ'ଣ କରିବି ନା, ଏଥିରେ ବେସନ ମଧ୍ୟ ଆଡ଼୍ କରିବି। ଦେଖନ୍ତୁ, ମୁଁ ମଧ୍ୟ ଏଥିରେ ବେସନ ଆଡ଼୍ କଲି। ସବୁ ଯେଉଁ ପରିବା ମୁଁ ଏଠି କାଟିକି ନେଇଥିଲି, ସେଗୁଡ଼ାକ ସବୁ ମଧ୍ୟ ମୁଁ ଆଡ଼୍ କରିଦେବି। ଟମାଟୋ, ଧନିଆ ପତ୍ର, ପିଆଜ ନାଡ଼, ଗ୍ରୀନ୍ ମଟର ସବୁ ମୁଁ ସେ ଭିତରେ ଆଡ଼୍ କରିଦେବି। ଆପଣମାନେ ମଧ୍ୟ ଦେଖିବେ, ଏଇ ରେସିପିଟା ଘରେ ଏଇଭଳି ବନାନ୍ତୁ, କେତେ ସ୍ୱାଦ ଲାଗିବ। ଆପଣମାନେ ମାନେ କରିକି ଥରେ ଖାଆନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ଆହୁରି ମଧ୍ୟ କିଛି ନେଇପାରିବେ। ଏଥିରେ ମୁଁ କଞ୍ଚା ଲଙ୍କା ଗୋଟେ ପିସ୍ ନେଇଛି। ଆପଣମାନେ ନିଜେ ଯେତେ ରାଗ ଖାଇବେ, ସେତିକି ପରିମାଣରେ ହିଁ ନେବେ। ଯେଉଁ ବଏଲ୍ କରିକି ଆଳୁ ରଖିଥିଲି, ସେ ଆଳୁଟାକୁ ଏମିତି ମୁଁ ଦୁଇଟା ଯାକ ଆଳୁ ନେଇଗଲି, ଦୁଇ ପିସ୍ ଯାକ। ସେଇଟା ପୁରା ଏମିତି ଚକଟିକି ସେ ଭିତରେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଭିତରେ ମଧ୍ୟ ମୁଁ କ'ଣ କରିବି ନା, ସ୍ୱାଦ ଅନୁଯାୟୀ ମଧ୍ୟ ଲୁଣ ମଧ୍ୟ ଏ ଭିତରେ ଆଡ଼୍ କରିବି। ଆପଣମାନେ ଯେତିକି ଲୁଣ ଖାଇବେ, ସେତିକି ପରିମାଣରେ ହିଁ ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେଇପାରିବେ। ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଆମେ ଏଥିରେ ମସଲା ଗୁଣ୍ଡ ମଧ୍ୟ କିଛି ଆଡ଼୍ କରିବା। ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଏହାକୁ କ'ଣ କରିବାକୁ ପଡ଼ିବ ନା, ଭଲ ଭାବରେ ଏହାକୁ ଘାଣ୍ଟିବାକୁ ପଡ଼ିବ। କାରଣ ମୁଁ ଯେଉଁ ସିଝା ଆଳୁ ନେଇଥିଲି, ସେଗୁଡ଼ା ଯେମିତି ଭଲ ଭାବରେ ଏଇ ଭିତରେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଘାଣ୍ଟୁଛି, ଆପଣମାନେ ମଧ୍ୟ ଏଇଭଳି ଏଇ ପ୍ରୋସେସ୍ରେ ହିଁ ଘାଣ୍ଟିବେ। ସବୁ ପରିବା ଆଉ ଆମର ଆଳୁ, ବଏଲ୍ ଆଳୁ ଆଉ ଆମର ଯାହା ମୁଁ ବେସନ, ଚାଉଳ ଚୁନା ଯାହା ନେଇଥିଲି, ଆପଣମାନେ ମଧ୍ୟ ଏଇଭଳି କରନ୍ତୁ। ଆପଣମାନେ ତ ନଡ଼ିଆ ଭଜା, ନଡ଼ିଆର ମଧ୍ୟ ବିଭିନ୍ନ ଆଇଟମ୍ ଖାଇଥିବେ, କିନ୍ତୁ ଥରେ ଏଇ ରେସିପିଟା କରିକି ଖାଆନ୍ତୁ। ପ୍ରୋସେସ୍ଟା କରିସାରିବା ପରେ ତାପରେ ଦେଖନ୍ତୁ, ମୁଁ ତାୱା ଗରମ କରିକି ବସେଇବି। ତାୱା ଟିକେ ଗରମ ହେଇସାରିଲା ପରେ ହିଁ ଆମକୁ ଏଇ ଭଜାଟା ବସେଇବାକୁ ପଡ଼ିବ। ମୋ ତାୱାଟି ପୁରା ଗରମ ହେଇସାରିଲାଣି। ତାପରେ ମୁଁ କ'ଣ କରିବି, ଏଥିରେ ତେଲ କିଛି ଆଡ଼୍ କରିବି। ପ୍ରଥମେ ତେଲ ଦେବି, ତାପରେ ମୁଁ ଭଜା ସେଥିରେ ଆଡ଼୍ କରିବି। ଆପଣମାନେ ମଧ୍ୟ ଦେଖନ୍ତୁ, ତାୱା ଟିକେ ଗରମ ହେଇସାରିଲା ପରେ ହିଁ ଆମକୁ ଏ ଭଜାଟା ପକାଇବାକୁ ପଡ଼ିବ, ନଚେତ୍ ଲାଗିବନି, ସେ ଭଲସେ ଭଜାଟା ହେବନି। ତାପରେ ଦେଖନ୍ତୁ, ମୋ ତାୱା ଗରମ, ମୁଁ ତେଲ ଯେତେବେଳେ ମୋର ଟିକେ ଗରମ ହେଇସାରିଲା, ମୁଁ ତାପରେ ଭଜା ପକାଇବା ଷ୍ଟାର୍ଟ କଲି। ଆପଣମାନେ ଏଇ ଛୋଟ ଛୋଟ ପିସ୍ ହିଁ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ଆମର ଚକୁଳି ପିଠା ଭଳି ବଡ଼ କରି ପକାଇ ପାରିବେ, କିନ୍ତୁ ମୁଁ ଛୋଟ ଛୋଟ ପିସ୍ କରି ପକାଉଛି। କିନ୍ତୁ ବଡ଼ ଅପେକ୍ଷା ଏଇଟା ଛୋଟ ପିସ୍ରେ ହିଁ ବହୁତ ଭଲ ସୁନ୍ଦର ଲାଗିବ। ଆମେ ପିଠାଟା ପକାଇ ସାରିଲା ପରେ, ଭଜାଟା ପକାଇ ସାରିବା ପରେ ଆମକୁ ଏହାକୁ 2ରୁ 3 ମିନିଟ୍, ଯେଉଁ ସାଇଡ଼୍ରେ ମୁଁ ପକାଇଛି ସେ ସାଇଡ଼୍ ପଟଟା 2ରୁ 3 ମିନିଟ୍ ଆମକୁ ଟିକେ ଭାଜି ହେବା ପାଇଁ ଛାଡ଼ିବାକୁ ପଡ଼ିବ। ନଚେତ ଆମର ଭଜାଟା କ'ଣ ହେବ, ଭାଙ୍ଗିଯିବ। 2ରୁ 3 ମିନିଟ୍ ହେଇସାରିଲାଣି। ଆମେ ଏଥର ଏହାକୁ ଯେଉଁ ପଟଟା ଆମେ ପକେଇ, ତାର ନେକ୍ସଟ ପଟଟା ଆମକୁ ଓଲଟେଇବାକୁ ପଡ଼ିବ। ତା ଜାଗା ଆମକୁ ଚେଞ୍ଜ କରିବାକୁ ପଡ଼ିବ। ୟା ସେଇଟା ଚେଞ୍ଜ କରିସାରିଲା ପରେ ମଧ୍ୟ ଆମକୁ ଏହାକୁ ପୁଣି 2-3 ମିନିଟ୍ ତାକୁ ମଧ୍ୟ ସେଇ ସିଝିବା ପାଇଁ ମଧ୍ୟ ଟାଇମ୍ ଦେବାକୁ ପଡ଼ିବ। ପୁଣି ଆଉଥରେ ତାକୁ ନେକ୍ସଟ ପଟ ମଧ୍ୟ ଆମକୁ ଟିକେ କରିବାକୁ, ମାନେ ଓଲଟେଇବାକୁ ପଡ଼ିବ। କାହିଁକିନା ଦୁଇ ପଟ ଯାକ ଆମର ଭଲସେ ପୁରା ଏମିତି ବ୍ରାଉନ୍ କଲର୍ ହେଇକି ଦେଖାଯିବାର ଅଛି। କାରଣ ଇଏ ଟିକେ ହାର୍ଡ଼ ଯଦି ନ ହେଇକି, ବ୍ରାଉନ୍ କଲର୍ ଯଦି ନ ହେବ, ଇଏ ଟେଷ୍ଟ ଆସିବନି। ପୁରା ହାର୍ଡ଼ କରିକି ଆମକୁ ଭାଜିବାକୁ ପଡ଼ିବ। ମୁଁ ସେଇ ପ୍ରଥମେ ଯେଉଁଟା କରିଥିଲି, ତାପରେ ମୁଁ ସେଇଟା ଓଲଟେଇଥିଲି, ପୁଣି ଆଉଥରେ ଆମକୁ ସେଇଟା ହିଁ ଓଲଟେଇବାକୁ ପଡ଼ିବ। ତାପରେ ଆମକୁ ଆକୁ ବେଶୀ ସମୟ ଛାଡ଼ିବାନି, ହାଲକା ଏମିତି ଟିକେ ଓଲଟେ, ଏପଟ ଟିକେ ସେପଟେ ଓଲଟେଇ ତାକୁ ବାହାର କରିଦେବା। କିନ୍ତୁ ଭଜା ଆମ ପୁରା କମ୍ପ୍ଲିଟ୍ ହେଇସାରିଲାଣି। କେତେ ସୁନ୍ଦର ଦେଖନ୍ତୁ, ବ୍ରାଉନ୍ କଲର୍, ବ୍ରାଉନ୍ କଲର୍ ଦେଖାଯାଉଛି। ଆପଣ ଏ ଏତିକି ସାଇଜ୍ ହେଲା ପର୍ଯ୍ୟନ୍ତ ହିଁ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ହେଇସାରିଲାଣି। ମୁଁ ପୁରା ଏବେ କରେଇ ତାୱାରୁ ବାହାର କରି ନେଉଛି ପ୍ଲେଟ୍କୁ। ଅଲରେଡ଼ି ହେଇସାରିଲାଣି ଆମର। ଆପଣମାନେ ଏଇ ପ୍ରୋସେସ୍ରେ ହିଁ କରନ୍ତୁ। ତ ଫାଇନାଲି ମୋର ନଡ଼ିଆ କୋରା ଭଜାଟି କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ନଡ଼ିଆ କୋରା ଭଜାଟି କରନ୍ତୁ, କେତେ ଟେଷ୍ଟ ଲାଗିବ ଦେଖିବେ। ଏହାକୁ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ, ଖାଲିରେ ମଧ୍ୟ ଏମିତି ଖାଇପାରିବେ। ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।